ଏବେ ସକାଳେ ଆମେ ଯାଇକି ନାସ୍ତା କରିଥିଲୁ ମିଶନ ଶକ୍ତି କାଫେ କୋଟି ବୋଡେନରେ ବହୁତ ବଢ଼ିଆ ଖାଇବା ଥିଲା ଆଉ ସେମାନେ କହିଲେ ସାତ ଦିନ ହେଲା ସେମାନେ ଚାଲୁଛନ୍ତି ଫେଡେରେସନ ଜରିଆରେ ବୋଡେନ ଫେଡେରେସନ ମୁଁ ଆଶା କରିବି ଆପଣଙ୍କର ସବୁ ବ୍ଲକରେ ବ୍ଲକ ଫେଡେରେସନ ଜରିଆରେ ମିଶନ ଶକ୍ତି କାଫେ ଭଲ ଚାଲିବାର ଅଛି ତାପରେ ୱେଷ୍ଟ ଅମ୍ୟୁନିଟିଜ୍ ଯେଉଁ ବି କରାଯାଇଛି ସେଇଟା ବି ମା ମାନଙ୍କୁ ଦିଆଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନେ କେମିତି ଦୁଇ ଟଙ୍କା ରୋଜଗାର ପାଇବେ ସେ ଉପରେ ସବୁବେଳେ ଚିନ୍ତିତ ଯେଉଁ ବି କାର୍ଯ୍ୟକ୍ରମ ସରକାରଙ୍କର କାର୍ଯ୍ୟକ୍ରମ ଅଛି ସେ ଇଲେକ୍ଟ୍ରିକ୍ ମିଟର ମିଟର ରିଡ୍ କରିବା ପାଣି ମିଟର କରିବା ଯେଉଁ ବି କାମ ଅଛି ସବୁ ଆହାର କେନ୍ଦ୍ର ଚଲାଇବା କିମ୍ବା କାଫେ ଚଲାଇବା ତ୍ରିରଙ୍ଗା ବନାଇବା ଯେଉଁ ବି କାର୍ଯ୍ୟକ୍ରମ ତାଙ୍କ ପାଖରେ ଆସୁଛି ସବୁବେଳେ ସେ ଚିନ୍ତା କରନ୍ତି ଏଇ ଜରିଆରେ କେମିତି ଆମର ମିଶନ ଶକ୍ତି ମା ମାନଙ୍କୁ ଦୁଇ ଟଙ୍କା ରୋଜଗାର ପହଞ୍ଚାଇବା ତାଙ୍କର ପୁରା ବିଶ୍ୱାସ ଅଛି ଯଦି ମା ମାନଙ୍କର ଉନ୍ନତି ହେବ ତାଙ୍କର ପୁରା ବିଶ୍ୱାସ ଅଛି ଯଦି ମା ମାନଙ୍କ ପାଖରେ ଟଙ୍କା ପହଞ୍ଚିବ ତାହେଲେ ସେଇଟା ଭଲ ବ୍ୟବହାର କରାଯିବ ଆପଣମାନେ ପିଲାମାନଙ୍କର ସ୍ୱାସ୍ଥ୍ୟରେ ବ୍ୟବହାର କରିବେ ତାଙ୍କର ପାଠ ପଢ଼ାବାରେ ବ୍ୟବହାର କରିବେ ପରିବାରର ଉନ୍ନତି ହେବ ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଆପଣମାନଙ୍କର ଉନ୍ନତି ହେଲେ ମା ମାନଙ୍କର ଉନ୍ନତି ହେଲେ ପରିବାରର ଉନ୍ନତି ହେବ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ ଆପଣମାନେ ସହଯୋଗ କରନ୍ତୁ ଭଲ କାମ କରିବା ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦେଉଛନ୍ତି କେତେ ଟଙ୍କା ପର୍ଯ୍ୟନ୍ତ ଟିକେ ହାତ ଉଠେଇକି ଦେଖନ୍ତୁ ତାହେଲେ ଜଣା କେତେ ଟପଚନ୍ କେତେ ଭୁଲ ଆଉ ଅଧିକ 10 ଲକ୍ଷ ମା ମାନେ ସମସ୍ତେ ଜାଣିବାର ଅଛି ଆପଣ ମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହଯୋଗ କରିଛନ୍ ପୁରୁଷ ମାନଙ୍କ ପାଇଁ 5 ଲକ୍ଷ ମା ମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା ସହଯୋଗ କରିଛନ୍ କାହାର ଦେହ କେବେ ଖରାପ ହବ କିଏ ଜାଣି ନାହିଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାର ହଠାତ୍ ହାର୍ଟ ଆଟାକ୍ ହେଇଗଲା କାହାର କ୍ୟାନ୍ସର ରୋଗ ପଡ଼ିଗଲା କାହାର ଯେଉଁ ବି ଅସୁବିଧା ହେଲା କେଉଁଠି ଯିବେ ଆପଣମାନେ ସେଇଥିପାଇଁ ସେ କାର୍ଡ଼ ଦେଇଛନ୍ ଆଉ ସେଇ କାର୍ଡ଼ରେ ମା ମାନଙ୍କ ପାଇଁ ଅଧିକ ଟଙ୍କା ବି କରୁଛନ୍ ଆପଣମାନେ ସମସ୍ତେ ଭଲ କାମ କରନ୍ତୁ ସମସ୍ତେ ମିଶିକି ଭଲ ଓଡ଼ିଶା ନୂଆ ଓଡ଼ିଶା ଗଠନରେ ଆପଣମାନେ ସାମିଲ ହେବେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଆପଣଙ୍କର ଯେଉଁ ବି ଆଉ